ଶକ୍ତି ବିଭାଗର ଅଜବ ନୀତି, ବିନା ବିଜୁଳି ସଂଯୋଗରେ ଲୋକଙ୍କ ଉପରେ ତଣ୍ଡ। ବିଜୁଳି ଖୁଣ୍ଟ ନ ପକାଇ ଘରେ ପହଞ୍ଚାଇଲେ ବିଜୁଳି ବିଲ୍, ଜଣେ କି ଦୁଇ ଜଣ ନୁହେଁ, 22 ଜଣଙ୍କ ନାଁରେ ବିଜୁଳି ବ୍ୟବହାରର ବିଲ୍ କରି ଏବେ ଚର୍ଚ୍ଚାରେ ଶକ୍ତି ବିଭାଗ। ଆଉ ବିବାଦକୁ ଆସିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତରେ ଥିବା ଶକ୍ତି ବିଭାଗ, ଆଉ ପଦାକୁ ଆସିଛି ବିଭାଗର ଖାଉଟି ଶୋଷଣ ନୀତି ସହ ଅପାରଗତା। ନା ଅଛି ବିଜୁଳି ଖୁଣ୍ଟ, ନା ଗାଁକୁ ଟଣାଯାଇଛି ତାର, କିନ୍ତୁ ମାସ ସରିଲେ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଯାଉଛି ମୋଟା ଅଙ୍କର ବିଲ୍। ବିଦ୍ୟୁତ୍ ବିଭାଗର ବେପାରୁଆ ନୀତି, ବିଦ୍ୟୁତ୍ ପାଇଁ ଆବେଦନ କରିବାର ଦିନ କେଇଟା ପରେ ଆସୁଛି ବିଜୁଳି ବିଲ୍, ପଦାରେ ପଡ଼ିଛି ଶୋଷଣର ଅସଲ ମୁଖା। ଏ ଦୃଶ୍ୟ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅନ୍ତର୍ଗତ ମାଙ୍କଡ଼ପଡ଼ା ପଞ୍ଚାୟତର ଭଜୁସାହି ଗାଁର। ସୂର୍ଯ୍ୟ ନଇଁଲେ ଗାଁରେ ରାଜୁତି କରେ ଅନ୍ଧାର, ପାହାଡ଼ ଜଙ୍ଗଲ ଘେରା ଗାଁରେ ଆଜି ଯାଏଁ ପହଞ୍ଚି ପାରିନି ବିଜୁଳି। ତେବେ ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀ ବ୍ଲକଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗ ନିକଟରେ ଗୁହାରି ଜଣାଇଛନ୍ତି। ମାତ୍ର ବିଡ଼ମ୍ବନା, ଆବେଦନ କରିବାର କିଛିଦିନ ପରେ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଯାଇଛି ବିଜୁଳି ବିଲ୍। ଲାଇନ୍ ଆମର ବିଲ୍ ହେଇଯାଇଛି, କିନ୍ତୁ ଲାଇନ୍ ନାହିଁ, ଆମର 5000 ଟଙ୍କାର ବିଲ୍ ଆସିଛି। ଆଉ ସୁଜିବା, ସେଇଟା ତ ମେନ୍ କଥା, ସୁଜିବା କେମିତି, ଆଉ ଲାଇନ୍ ତ ନାହିଁ, ଆଉ ସୁଜିବା କେମିତି, ଲାଇନ୍ ତ ନାହିଁ କେମିତି, କେ ଯା ସରକାର ପଠେଇଛନ୍ତି, ସେଇ ଲାଇନ୍ ଡିପାର୍ଟମେଣ୍ଟ ବାଲା ପଠେଇଛନ୍ତି, ଆଉ ଭୁଲ ହେଉଛି ସେଇ ଲାଇନ୍ ଡିପାର୍ଟମେଣ୍ଟ ବାଲା, ଆମର ତ ଲାଇନ୍ ନାହିଁ, ଆମ ଲାଇନ୍ ଥିନେ ସିନା ପଇସା ଦେବା, ପଇସା ଆମେ କାହିଁକି ଦେବା। ଗାଁର 22 ଜଣଙ୍କ ନାଁରେ ଆସିଛି ବିଲ୍, ଏପରିକି ପ୍ରତି ହିତାଧିକାରୀଙ୍କ ନାଁରେ 5000 ଟଙ୍କାରୁ ଉର୍ଦ୍ଧ୍ୱ ବିଲ୍ ଆସିଛି। ଏନେଇ ଗ୍ରାମବାସୀ ବିଦ୍ୟୁତ୍ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ ବିଜୁଳି ବିଲ୍ ପୈଠ କରିବାକୁ ତାଗିଦ କରାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ କହି କଥାକୁ ଖୁବ୍ ହାଲକା ଭାବେ ନେଇଛନ୍ତି କପ୍ତିପଦା ଉପଖଣ୍ଡ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ। ଲାଇନ୍ ତ ଆମର ବିଲ୍ ତ ଉଠି ଯାଇଛି, ଲାଇନ୍ ତ ଆମେ ଯିବୁ ନାହିଁ, ତ ତାର ବାର ବି କିଛି ଟଣା ହେଇନାହିଁ, ଆଉ କେମିତି ହେଲା ଆମର ତ ସେଟା ଜାଣିନାହିଁ, ଆମର ତ କହୁଛନ୍ତି ତୁମର ବିଲ୍ ଏତେ ନେଖା ଉଠି ଯାଇଛି, ସୁଝିବା କେମିତି ସୁଝିବା, ଆଉ ଆମେ ଲାଇନ୍ ଜଳି ନାହିଁ, ଆଉ କେମିତି ସୁଝିବା, ସେଟା ଭୁଲ ତ ନୁହଁ, ଯଦି ବି ସେମାନେ ବିଲ୍ ହେଲା ଏ ମାଧ୍ୟମରେ ଯଦି ବିଲ୍ ବି ଆଜି ବର୍ଷେ କିଛି ମାସ ହେଲେ ପାଇଥିବେ, ତା ପୂର୍ବରୁ ତ କେହି ଗୋଟେ ଯଦି କମ୍ପ୍ଲେନ୍ କରିଥାନ୍ତେ ଯେ ଆଜ୍ଞା ଲାଇନ୍ ମୁଁ ପାଇନି, ମୋ ନାଁରେ ବିଦ୍ୟୁତ୍ ବିଲ୍ ଆସିଛି, ହେଲେ ମୁଁ ୟା ପୂର୍ବରୁ ବି କିଛି ଇନକ୍ୱାରି ଗୋଟେ କରିପାରିଥାନ୍ତି। ରାଜ୍ୟରେ ଏମିତି ଚାଲିଛି ଶକ୍ତି ବିଭାଗ। ଏ ଦୃଶ୍ୟ ହେଉଛି ଖୋଦ୍ ଶକ୍ତିମନ୍ତ୍ରୀଙ୍କ ନିଜ ଜିଲ୍ଲା କଳାହାଣ୍ଡିର ଦୃଶ୍ୟ। ବର୍ଷ ବର୍ଷ ଧରି ଦାବି କରିବା ପରେ ମଧ୍ୟ ଗାଁକୁ ମିଳିପାରିନି ବିଜୁଳି ସଂଯୋଗ। କେଉଁଠି ଶକ୍ତି ବିଭାଗର ଶୋଷଣ ପଦାକୁ ଆସୁଛି, ତ ଆଉ କେଉଁଠି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅପାରଗତା ପଦାକୁ ଆସୁଛି। ଆଉ ଏସବୁ ମଧ୍ୟରେ ସାଧାରଣ ଲୋକଙ୍କୁ ଶୋଷଣର ଅଭିଯୋଗ, ଏବେ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛି। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ସହ ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।